एशिया कप ପାଇଁ 17 ଜଣିଆ ଟିମ୍ ଘୋଷଣା। ଫେରିଲେ ବୁମରା, ଶ୍ରେୟସ ଏବଂ ରାହୁଲ। ଅପେକ୍ଷାର ହେଲା ଅନ୍ତ। ଘୋଷଣା ହେଲା ଏସିଆ କପ୍ 2023 ପାଇଁ ଭାରତୀୟ ଦଳ। ମୋଟ 17 ଜଣ ଦଳ ଘୋଷଣା କରିଛନ୍ତି ଭାରତୀୟ ସିନିୟର କ୍ରିକେଟ ଚୟନ କମିଟି। ଦୀର୍ଘ ଦିନ ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଅୟ୍ୟାର ଓ କେଏଲ ରାହୁଲ। ଖବର ଅନୁଯାୟୀ ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ସେପ୍ଟେମ୍ବର 17ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍ର ସମସ୍ତ ମ୍ୟାଚ୍। ତେବେ ଏସିଆ କପ୍କୁ ନଜରରେ ରଖି ପ୍ରାୟ ସମସ୍ତ ବୋର୍ଡ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। 17 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏହି ଟିମ୍ରେ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଦୀର୍ଘ ଦିନ ପରେ ଦିନିକିଆ ଦଳକୁ ଫେରିଛନ୍ତି ଯଶପ୍ରୀତ ବୁମରା, ଶ୍ରେୟସ ଅୟ୍ୟାର ଏବଂ କେଏଲ ରାହୁଲ। ସେହିପରି ଯୁବ ବ୍ୟାଟର ତିଲକ ବର୍ମା ଏବଂ ଇଶାନ କିଶାନଙ୍କୁ ମିଳିଛି ସୁଯୋଗ। ଯୁବ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବି 17 ଜଣିଆ ଟିମ୍ରେ ସାମିଲ କରାଯାଇଛି। ଏହା ବାଦ ସଞ୍ଜୁ ସାମସନ୍ଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବେ ଟିମ୍ରେ ସାମିଲ କରାଯାଇଛି। ଭାରତର ନବନିଯୁକ୍ତ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଦ୍ୱାରା ଏହି ଦଳ ଘୋଷଣା କରାଯାଇଛି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ, ବିରାଟ କୋହଲି, ଶ୍ରେୟସ ଅୟ୍ୟାର, କେଏଲ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶାନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଯଶପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା, ଷ୍ଟାଣ୍ଡ ବାଇ ସଞ୍ଜୁ ସାମସନ୍।